ଘର ଚଣ୍ଡିମଙ୍ଗଳ, ବଡ଼ମ୍ବା, କଟକ। ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ। ମୁଁ ସ୍ୱର୍ଗତ ଅମୀୟ ପଟ୍ଟନାୟକଙ୍କ ବିଷୟରେ ମୁଁ କ'ଣ ବା କହିବି? ସେ ତ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ବ୍ୟକ୍ତିତ୍ୱ। ବଡ଼ମ୍ବା ଗଗନର ସେ ଜଣେ ଜ୍ୟୋତିଷ୍ମାନ ତାରକା। ସେ ଅତି ସରଳ, ଅମାୟିକ ଏବଂ ଏକାଧାରରେ ସେ ଜଣେ ରାଜନୀତିଜ୍ଞ, ସମାଜସେବୀ ଏବଂ ଆଜୀବନ ସେ ଲୋକସେବାରେ ନିଜକୁ ଉତ୍ସର୍ଗ କରିଛନ୍ତି। ରାଜନୀତି କରୁଥିଲେ ହେଁ କପଟତା ତାଙ୍କ ହୃଦୟ ଭିତରେ ନଥିଲା। ସେ ଜଣେ ଦରଦୀ ମଣିଷ। ଆଜୀବନ ସେ ପରୋପକାର କରିଥିବାରୁ ତାଙ୍କର ମୃତ୍ୟୁରେ ସାରା ବଡ଼ମ୍ବା ଚହଲି ଯାଇଥିଲା ଏବଂ ତାଙ୍କର ଯେଉଁ ଶବାଧାର ନିକଟରେ ହଜାର ହଜାର ଲୋକ ରୁଣ୍ଡ ହୋଇ ଶ୍ମଶାନ ପର୍ଯ୍ୟନ୍ତ ଯାଇଥିଲେ ଏବଂ ସେଇଥିରୁ ଆମେ ଜାଣିବା ସେ କେତେ ଲୋକପ୍ରିୟ ଥିଲେ। ମହମବତୀ ଶୋଭାଯାତ୍ରାରେ ରାତିରେ ଶହ ଶହ ଲୋକ ବଡ଼ମ୍ବା ପରିକ୍ରମା କରିଥିଲେ। ସେଭଳି ବ୍ୟକ୍ତିତ୍ୱଙ୍କୁ ହରାଇ ଆଜି ବଡ଼ମ୍ବା ସାହିତ୍ୟ ଘର ଏବଂ ଅନେକ ଅନୁଷ୍ଠାନ, କଂଗ୍ରେସର ସେ ଥିଲେ ସଭାପତି, ବଡ଼ମ୍ବା ବ୍ଲକ କଂଗ୍ରେସର, ଏବଂ ସେ ଜଣେ ଧୁରୀଣ ବ୍ୟକ୍ତିତ୍ୱ ଯିଏକି ସାରା ବଡ଼ମ୍ବାରେ ଜଣେ ଭଦ୍ରଲୋକ ହିସାବରେ ତାଙ୍କର ପ୍ରବଳ ଖ୍ୟାତି ଥିଲା। ସେଭଳି ଲୋକଙ୍କୁ ହରେଇ ଆଜି ବଡ଼ମ୍ବା ଗୋଟେ ବରପୁତ୍ରକୁ ଆଜି ହରେଇଛି ଏବଂ ତାଙ୍କର ଶୂନ୍ୟସ୍ଥାନ କେହି ଆଉ ପୂରଣ କରିପାରିବେନି। ତେଣୁ ଏଇ ବରପୁତ୍ରଙ୍କୁ ଭଗବାନ ତାଙ୍କର ଚରଣାରବିନ୍ଦକୁ ନିଅନ୍ତୁ ଏବଂ ତାଙ୍କର ଆତ୍ମା ସଦ୍ଗତି ପାଉ। ଆଜି ଅମ୍ପନ୍ନାଙ୍କର ଯେଉଁ ସ୍ମୃତି ଉଚ୍ଚାରଣ ହେଉଛି, ଏହା ଏକ ମହତ୍ କାର୍ଯ୍ୟ। ତାଙ୍କୁ ମାନେ ଭଲ ପାଇଥିବା ପ୍ରାୟ ଲୋକ ଏଠାରେ ଉପସ୍ଥିତ ଅଛନ୍ତି। ତାଙ୍କ ବିଷୟରେ କହିବା ତ ବହୁତ ପୁରାଣ ସୃଷ୍ଟି ହେବ। ସରଳ ଏବଂ ନିରାମର ଜୀବନଯାପନ କରୁଥିଲେ। ବିଶେଷ କରି ସେ ସମସ୍ତଙ୍କୁ ଭଲ ପାଉଥିଲେ। ତାଙ୍କର କେହି ଶତ୍ରୁ ନଥିଲେ, ସେମାନେ ଅଜାତ ଶତ୍ରୁ। ତାଙ୍କର ବିନମ୍ର କଥା, ସରଳ ବ୍ୟବହାର, ଏଇଥିପାଇଁ ସେ ସମସ୍ତଙ୍କ ପାଖରେ ଆଦରରେ ଅମୁନା ଭାବେ ତାଙ୍କୁ ସମସ୍ତେ ଜାଣନ୍ତି। ଆଜି ସେ ବ୍ୟକ୍ତି ନାହାନ୍ତି, ତେଣୁ ସେ ଯେଉଁଠି ଥାଉ ନା କାହିଁକି ତାଙ୍କ ଆତ୍ମା ସଦ୍ଗତି ପାଉ। ସାହୁ, ଅବସରପ୍ରାପ୍ତ ଶିକ୍ଷକ, ବଡ଼ମ୍ବା। ଦିବଙ୍ଗତ ଅମୀୟ ପଟ୍ଟନାୟକ ବଡ଼ମ୍ବାର ଜଣେ ମୁରବୀ ଶ୍ରେଣୀର ଲୋକ ଥିଲେ। ତାଙ୍କୁ ହରେଇ ଆଜି ବଡ଼ମ୍ବାର ଲୋକ ଜନସାଧାରଣ ସମସ୍ତେ ଶୋକ ଜର୍ଜରିତ। ସେ ଥିଲେ ଏକାଧାରରେ ଜଣେ ପ୍ରବୀଣ ରାଜନୀତିଜ୍ଞ, ସମାଜ ସେବକ, ନ୍ୟାୟ ନିଷ୍ପତ୍ତିର ଜଣେ ସଚ୍ଚୋଟ ଭଦ୍ର ବ୍ୟକ୍ତି, ଜଣେ ପ୍ରବୀଣ ବକ୍ତା, ଆଙ୍କରର, ବଡ଼ମ୍ବା ବ୍ଲକର କଂଗ୍ରେସ ସଭାପତି, ନାଗରିକ ମଞ୍ଚର ସମ୍ପାଦକ, ବିଭିନ୍ନ ସାହିତ୍ୟ ଅନୁଷ୍ଠାନର ସଭ୍ୟ ଏବଂ ସେ ଥିଲେ ଜଣେ ସ୍ନେହୀ, ଶ୍ରଦ୍ଧାଳୁ, ବନ୍ଧୁବତ୍ସଳ, ପରୋପକାରୀ, ମେଳାପି ବ୍ୟକ୍ତି। ନିର୍ଭୀକତା, ସ୍ପଷ୍ଟବାଦିତା, ମାନବିକତା, ସଚ୍ଚୋଟତା, ନିରାଡ଼ମ୍ବର ଜୀବନଯାପନ ଏବଂ ହସି ହସି କଥା କହିବା ତାଙ୍କ ବ୍ୟକ୍ତିତ୍ୱର ଗାମ୍ଭୀର୍ଯ୍ୟ ଦର୍ଶାଇଥାଏ। ସେଭଳି ବ୍ୟକ୍ତିଙ୍କୁ ବଡ଼ମ୍ବା କେବେ ଭୁଲିବନି। ସେ ମରି ମଧ୍ୟ ଆଜି ଅମର ହୋଇ ରହିଛନ୍ତି ଏବଂ ବଡ଼ମ୍ବାବାସୀଙ୍କ ହୃଦୟରେ ସେ ସବୁଦିନ ପାଇଁ ରହିଛନ୍ତି, ରହିଥିବେ। ଏତିକି ଜଗନ୍ନାଥଙ୍କ ନିକଟରେ ମୋ ପ୍ରାର୍ଥନା, ତାଙ୍କ ଆତ୍ମାର ସଦ୍ଗତି ହେଉ।